ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଜଗନ୍ନାଥପୁର ପଞ୍ଚାୟତ ଫୁପୁଙ୍ଗା ପ୍ରାଥ କଳାହାଣ୍ଡି ସୀମା କହିଲେ ଅତ୍ୟୁକ୍ତି ହେବ ନାହିଁ। ଇଆଡ଼େ ତେନ୍ତୁଳିଖୁଣ୍ଟି ବ୍ଲକ ଏଣେ ଦଶମନ୍ତପୁର ବ୍ଲକ ଆଉ ଇନ୍ଦ୍ରାବତୀରୁ ମାତ୍ର ଅଳ୍ପ ବାଟ ଗଲେ କଳାହାଣ୍ଡି ବ୍ଲକ। ଏଠି ଆଜିର ଏ ମହାମାରୀ କୋଭିଡ ଭଳି ମାରାତ୍ମକ ରୋଗର ପ୍ରକୋପକୁ ଧରି ମଣିଷ ବଞ୍ଚିବାର ଆଳ ଖୋଜୁଥିବା ବେଳେ ଏଇଠି ଥିବା ଉପସ୍ୱାସ୍ଥ୍ୟ କେନ୍ଦ୍ରରେ ଆଜିକୁ ପ୍ରାୟ 4 ମାସ ହେବ କୌଣସି ସ୍ୱାସ୍ଥ୍ୟକର୍ମୀଙ୍କର ଦେଖା ନାହିଁ। ଅବ୍ୟବସ୍ଥା ଭିତରେ ଫୁପୁଙ୍ଗା ଗ୍ରାମବାସୀ କାହାରିକୁ କୌଣସି ପ୍ରକାର ରୋଗ ହେଲେ ନିକଟ ସ୍ୱାସ୍ଥ୍ୟକେନ୍ଦ୍ର ଜଗନ୍ନାଥପୁର ଡାକ୍ତରଙ୍କ ପାଖକୁ ଯିବାକୁ ହୁଏ। ପ୍ରାୟ 7 କିଲୋମିଟର ଦୂର ଏହି ଡାକ୍ତରଖାନାରେ ଆଜିକୁ 5 ବର୍ଷ ହେବ କୌଣସି MBBS ଡାକ୍ତର ନଥିବା ବେଳେ ଏକ ସାଧାରଣ ଆୟୁର୍ବେଦିକ ଡାକ୍ତର ଯିଏକି ଏଲୋପାଥିକ ବିଷୟରେ ଅନଭିଜ୍ଞ ତାଙ୍କୁ ପୋଷ୍ଟିଂ କରାଯାଇଛି। 2 ବା 3 କର୍ମକର୍ତ୍ତା କାର୍ଯ୍ୟ କରି ଆସୁଥିବା ବେଳେ ଜଣେ ମହିଳା ସ୍ୱାସ୍ଥ୍ୟକର୍ମୀ ସମ୍ପୂର୍ଣ୍ଣ ରୂପରେ ଅକର୍ମଣ୍ୟ ଯିଏକି କୌଣସି କାମ ନ କରି ବସି ବସି ଦରମା ଟଙ୍କା ପାଇ ଆସୁଛନ୍ତି। ଜଗନ୍ନାଥପୁର ଫୁପୁଙ୍ଗାଠାରୁ ଆରମ୍ଭ କରି କୋରାପୁଟ ଜିଲ୍ଲାର ବିଭିନ୍ନ ଅଞ୍ଚଳବାସୀ ଏହି ସ୍ୱାସ୍ଥ୍ୟକେନ୍ଦ୍ରକୁ ନିର୍ଭର କରି ଆସୁଥିବା ବେଳେ ଏହି ମହାମାରୀ ସମୟରେ ବାହାରୁ କୌଣସି ଡିଗ୍ରୀ ବା ଚାକିରି ବା ଭାରପ୍ରାପ୍ତ ଅନଭିଜ୍ଞ ଲୋକମାନେ ତାହାର ଫାଇଦା ଉଠାଇବାରେ ସଫଳ ହେବା ଦେଖାଦେଇଛି। ପାଖ ଗ୍ରାମ ବଙ୍ଗଳାଗୁଡ଼ରୁ ଏକ ବିଦେଶୀ ଯିଏକି ବଙ୍ଗାଳୀ ସମ୍ପ୍ରଦାୟର କଲିକତାରୁ ଆସି ଲୋକଙ୍କର ପଇସା ହଡପ ନେଉଛନ୍ତି ବୋଲି ଫୁପୁଙ୍ଗାର ବାସିନ୍ଦା ପ୍ରକାଶ କରିଛନ୍ତି। ଏହି ବ୍ଲକର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ନନ୍ଦାହାଣ୍ଡି ବ୍ଲକ ସ୍ଥିତ ଡଙ୍ଗର ଭିଜାରେ ଥିବା ଯୋଗୁଁ କୌଣସି ଯାତାୟାତର ସୁବିଧା ନଥିବା ବେଳେ ଲୋକେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖାଦେଇଛି। ଏସବୁ ବିଷୟରେ ପୂର୍ବରୁ ସମ୍ବାଦପତ୍ର ଇଲେକ୍ଟ୍ରୋନିକ୍ସ ମିଡିଆମାନଙ୍କରେ ପ୍ରକାଶ ହୋଇସାରିଥିବା ବେଳେ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କର ନଜର କିପରି ଏ ଅଞ୍ଚଳକୁ ପଡୁନାହିଁ ତାହା ଦେଖିବାର କଥା। ଓଡ଼ିଶା ସରକାର କୋଟି କୋଟି ଟଙ୍କା ସ୍ୱାସ୍ଥ୍ୟ ଏବଂ ଗର୍ଭବତୀ ମହିଳା ଶିଶୁ ବୟସ୍କଙ୍କ ପାଇଁ ଖର୍ଚ୍ଚ କରୁଥିବା ବେଳେ କେବଳ ନିଶାହାଣ୍ଡି ପଞ୍ଚାୟତ ଜଗନ୍ନାଥପୁର ପଞ୍ଚାୟତ ନନ୍ଦାହାଣ୍ଡି ପଞ୍ଚାୟତରେ ଏକ ବା ଗ୍ରାମମାନଙ୍କରେ ଥିବା ଉପସ୍ୱାସ୍ଥ୍ୟକେନ୍ଦ୍ରମାନଙ୍କୁ ଦୃଷ୍ଟି ନ ଦେବା ଭିତରେ କିଭଳି ରହସ୍ୟ ରୁଚି ରହିଛି ତାହା ଦେଖିବାର କଥା। ଆଜି ଉତ୍ତପ୍ତ ହୋଇ ଫୁପୁଙ୍ଗା ଗ୍ରାମବାସୀ ତାଙ୍କ ଗ୍ରାମରେ ଥିବା ସ୍ୱାସ୍ଥ୍ୟକେନ୍ଦ୍ରକୁ ତାଲା ପକାଇଛନ୍ତି। ଆଉ ନୂତନ କରିଛନ୍ତି ଦେଇନାହାନ୍ତି ଆଜି ଯାଏଁ କରୋନା ବେଳକୁ ଯେଉଁ ମୁଣ୍ଡ ବଥା ଜ୍ୱର ଏସବୁ ହେଉଛି ହେଲେ ମଧ୍ୟ କିଛି ପ୍ରତିକାର ସରକାର ମଧ୍ୟ ଦୃଷ୍ଟିଗୋଚର ନାହିଁ। ଆଉ ଡକ୍ଟରକୁ ମୁଁ ଗୋଟେ ଫୋନ୍ କରି କହିଥିଲି ତାଙ୍କେ ଏଡ଼ାକ୍ଟର ଗୋଟେ ପୋଷ୍ଟ ଗୋଟେ ଦେଇଥିଲେ ଆମର ଇଏ କରୋନା ଏନ୍ଏମ୍କୁ ବତାଶ କରୋନାକୁ ଦେଇଥିଲେ ତାକୁ ଗୋଟେ ସିମେଲ ଯଦି ପଳାଇଲା ତାର କିଏ ନାହାନ୍ତି ଏଠି। ତ ସାର୍ ବର୍ତ୍ତମାନର ସ୍ଥିତିରେ ଆପଣଙ୍କର ପଞ୍ଚାୟତରେ କରୋନାର ପ୍ରାଦୁର୍ଭାବ କେମିତି ଅଛି? ଏଠି ଭୟାବହ ଅଛି। ଦେଖନ୍ତୁ ଜଗନ୍ନାଥ ହସ୍ପିଟାଲରେ ଆୟୁର୍ବେଦିକ ଡକ୍ଟର ଅଛି ଆଜ୍ଞା, ତାଙ୍କ କ'ଣ ମ୍ୟାଡ଼ାମ ଅଛି ସେ ବିଷୟରେ କୁହନ୍ତୁ। MBBS କରିବା ପରେ ଦରକାର ଅଛି ମୁଁ ଡକ୍ଟର ଆମର ଡେପୁଟେସନ ଅଛନ୍ତି ଏଠି ଜଗନ୍ନାଥପୁର ଡକ୍ଟର ମୁଁ ବାରମ୍ବାର ଜଣାଇଲା ସତ୍ୟ ଅଛି କି କରୋନା ଦେଉନାହାନ୍ତି ତେଣୁକରି ଜରୁରୀ କାରଣ ଆମକୁ ଦରକାର ଅଛି MBBS ଡକ୍ଟର। ଆଉ ଜଗନ୍ନାଥପୁର ଜିଲ୍ଲାରେ ଶିଶୁ ବିକାଶ ପାଇଁ ସରକାର କୌଣସି ପଦକ୍ଷେପ ନାହିଁ ତେଣୁକରି MBBS ଡକ୍ଟର ଗଲେ ଆଉ ଗାଁ ଗାଁର ସମସ୍ତ NM କିମ୍ବା ଆଶାକର୍ମୀ ଯେଉଁଟା ଗଭର୍ଣ୍ଣମେଣ୍ଟ ଯେଉଁଟା ଅର୍ଡ଼ର କରୁଛନ୍ତି କୌଣସି ଲୋକ କୌଣସି ସରକାରୀ ସ୍ୱାସ୍ଥ୍ୟକର୍ମୀ ଗାଁ ଗଣ୍ଡାରେ ବୁଲୁନାହାନ୍ତି ତେଣୁକରି ଜରୁରୀକାଳୀନ ବସନ୍ତି ଭୟ ଭିତରେ କୁଆଡ଼େ ମେଡ଼ିକାଲରେ ଯାଇପାରୁନାହାନ୍ତି। ଆଉ ଯେଉଁ ମେଡ଼ିକାଲରେ ଅଛି ଯେ ଆମର ଯିଏ ଆୟୁର୍ବେଦିକ ଡକ୍ଟର ଅଛି ତା ତ କିଛି ଜଣା ନାହିଁ ଏ ବିଷୟରେ ତେଣୁକରି MBBS ଡକ୍ଟରଙ୍କୁ ତୁରନ୍ତ ଦିଆଯାଉ। ସାର୍ କେତେକାଂଶ ଗର୍ଭବତୀ ମହିଳା ଅଛନ୍ତି ଆଉ କେମିତି ସୁସ୍ଥ ଅଛନ୍ତି? ନା ଗର୍ଭବତୀ ମହିଳାମାନଙ୍କ ପାଇଁ ତ ସେଠି କିଛି ଡକ୍ଟର ମାନେ ମାନେ ଏନ୍ଏମ୍ ମାନେ ଘର ଘର ବୁଲୁନାହାନ୍ତି ତାଙ୍କ ମଧ୍ୟ କରୋନା ଭୟରେ ତା ମେଡ଼ିକାଲ ନେଇ ଯାଇପାରୁନାହାନ୍ତି। ତ ବର୍ତ୍ତମାନର ସ୍ଥିତି କ'ଣ ସାର୍ ଟୋଟାଲି ଉପରେ କହିବାକୁ ଗଲେ ଆପଣ କ'ଣ କହିବେ? ଗାଁ ଗଣ୍ଡାର ତ ଦେଖା ଗଲେ ପ୍ରତ୍ୟେକ ଗାଁରେ ମୁଣ୍ଡ ବଥା ଆଉ ଜ୍ୱର ଏ ପରିସ୍ଥିତି ସମସ୍ତେ ଘରେ ଘରେ ଅଛନ୍ତି କିଏ ବୁଲା ଲୋକ ପକରି ପାରୁନାହାନ୍ତି ପ୍ରତ୍ୟେକ ଗାଁରେ ଗାଁ ଗଣ୍ଡାର ଜ୍ୱର ମୁଣ୍ଡ ବଥା। ଆଜ୍ଞା ଧନ୍ୟବାଦ। ନା ପଦରାମ ନାଚ୍ୟ ଗ୍ରାମ ଫୁପୁଙ୍ଗା ଗ୍ରାମ ପଞ୍ଚାୟତ ଜଗନ୍ନାଥପୁର ଆମ NM ଆଜିକୁ ପ୍ରାୟ 6-7 ମାସ ହେଲା ନାହିଁ, ଔଷଧପତ୍ର ଟିକେ ମିଳୁନାହିଁ। ଆମେ କାହା ଦାୟିତ୍ୱରେ କିଏ ଅଛି କିଛି ଆମେ ଜାଣିପାରୁନୁ ତେଣୁ ଆମେ ତାଲା ଦେବାକୁ କେନ୍ଦ୍ର ନାହିଁ ଔଷଧପତ୍ର କାହିଁ ଲାଗେ ନାହିଁ ଔଷଧପତ୍ର ନାହିଁ ତ କେନ୍ଦ୍ର ହେଲା ମା କାହିଁ ହେଲା ଗର୍ଭବତୀ ମାନେ ଏବେ ଇତିକେ ଦେଖବାର ଲୋକ ନାହିଁ ଔଷଧପତ୍ର ମିଳିବାର ନାହିଁ କହିଲା ହେଲେ ଆର କାଇ କରବୁ ତ ଇତି ଦିଦିରେ ହେଲେ ତ କେତେ ମାସ ହେଲା ଦିଦି 5-6 ମାସ ହେଲା ହେଲେ କେଉଁଠି ଯିବା ଚଷ କାଜେ ମା
জগন্নাথপুর কেতে ওরান করবছে কোয়াটর আজ কে এমন কোয়াটর চার পাঁচ মাস হলো কলা হয় নাই ওষুধ পত্র দেওয়া মানে কিছু নাই এবার করোনা ভাই বলো আছে অনেক রকম কয় আছে আমি কোন বাট ভুলা চালাই পারবার নাই আমার লোকটা রাত রয়েছে হেলা ছিটু আসেছে বরমিল বলকের পানি সে পানি দায় করে স্কুল বন্ডার কে যাই করে সমান জল বন্ডার হই গলানি তো কত দেখা লোক না চাইবা লোক নাই সে বন্ডারটা কে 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 বিস্কুটে না ভাই সভাপতি নাই কে নাই কি কমিটি নাই আউ গাঁরে বেশি অসুবিধা হচ্ছে এনএম নথিবার এটি কোনসি প্রকার ঔষধ মিলু নাই লোক লকডাউন পাই এড়ে মার্কেট আমার যেটা কি ইন্দ্রাবতী প্রজেক্টটা যেটা আমি নির্ভর করছু সেটি বি লকডাউন পাই আমি পশি পারু কি কোনসি ঔষধ পত্র আনি পারু ভাগ্যবশত ভাল টিকে জগন্নাথপুর সবুলে টিকে খোলা থাকছি মেডিকাল সেটার ঔষধ পত্র টিকে লোক যাই চালি কিনা এত গাড়ি ঘোড়ার বি সুবিধা নাই লোক যাই সেটু আনি থাকছেন ঔষধ পত্র নাই তো ডঙ্গর হয়ে আউ এই পাখে বহুত হইরাণ হচ্ছু অতি শীঘ্র আমি যদি এনএম যদি যোগাই থাকে বলে বহুত ভাল হয়ে থাকে আপনি তালা দেওয়ার কারণ কোন আজ আপনি তালা দিয়েছেন এর কারণ কোন আমি অপেক্ষার থিলু এবে পর্যন্ত বি গ্রামবাসী কি আমি বি জানিনু যে এটির দায়িত্ব কি অছন্তি অতি শীঘ্র যদি এটি ন দেলে আর আগামী দিন জেলাপাল পা মধ্যে জীবু ধারণা দেখি না এটা আগাই বাকু আজ্ঞা আই জঙ্গলাপুর হলে বর্তমান আপনার যে তালা পকাইলে আপনি সরকার জনাইবাকে চাহুন কি সরকার কে ইচ্ছা করবছে তো অঙ্গনবাড়ি তো চালাছে এনএম কোয়ার্টার কেন্দ্র হলো বন্ধ আছে তোমার ওষুধ পত্র কাজ কোন যাস কোন যাবো তারি জগন্নাথপুর আচ্ছা হো ঠিক আছে নবরঙ্গপুর লালু কক্করঙ্গ রিপোর্ট ওড়িশা মোবাইল টিভি।